ଭଟଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଶନପୁରୀ ଗ୍ରାମରେ ଥିବା କୁଶନପୁରୀ 4 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରକୁ ଏକ ଆଦର୍ଶ ଓ ଆଧୁନିକ ଉପକରଣ ସମ୍ପନ୍ନ କେନ୍ଦ୍ର ଭାବରେ ରୂପାନ୍ତରିତ କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଭୁବନେଶ୍ୱରର ସହାୟତାରେ ଆଞ୍ଚଳିକ ବ୍ୟବସାୟ କାର୍ଯ୍ୟାଳୟ, ବରଗଡ଼ ତରଫରୁ ସମ୍ବଲପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାର୍କ ଦ୍ୱାରା ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ସଭାରେ ଭଟଲି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସରେନ୍ଦ୍ରୀ ମହାନନ୍ଦ ଯୋଗଦାନ କରିଥିଲେ। ଶିଶୁମାନଙ୍କର ସୃଜନଶୀଳତାର ବିକାଶ, ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ଡିଜିଟାଲ ଶିକ୍ଷାର ବ୍ୟବସ୍ଥା, ବିଭିନ୍ନ ପ୍ରକାର ଖେଳ ଓ ଶିକ୍ଷଣ ପାଇଁ ସାମଗ୍ରୀ ଦିଆଯାଇଥିଲା। ଏହା ସହିତ ଅଙ୍ଗନବାଡ଼ି କେନ୍ଦ୍ରର ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯାଇଛି। ଏଥିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଞ୍ଚଳିକ ପରିଚାଳକ ମଧୁସୂଦନ ରଥ, ପ୍ରକଳ୍ପ ଅଧିକାରୀ ମଧୁସୂଦନ ଚୈନି, ସମାଜସେବୀ ଜାନକୀରାମ ପଣ୍ଡା, ଅଶୋକ ପାଣିଗ୍ରାହୀ ଯୋଗଦାନ କରି ଶିଶୁ ଓ ମାମାନଙ୍କୁ ଆଦର୍ଶ ଶିକ୍ଷା ଓ ଶିଶୁମାନଙ୍କର ବିକାଶରେ ଅଙ୍ଗନବାଡ଼ିର ଭୂମିକା ବିଷୟରେ ଅବଗତ କରିଥିଲେ। ଏଥିରେ ଅଙ୍ଗନବାଡ଼ି କର୍ମୀ, ସହାୟିକା, ଅଭିଭାବିକା ଓ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।